ମୁଁ ତ ଏଠି କହିବି ଆପଣଙ୍କୁ ଦେଖନ୍ତୁ ଯେ ପରୀର ବାପା ମା ଯେତେବେଳେ ଅଭିଯୋଗ କରିବାକୁ ଯାଇଛନ୍ତି ତାଙ୍କ ଉପରେ କାହିଁକି କଡ଼ା ନିର୍ଯାତନା ଦିଆଯାଉଛି, ତାଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉଛି, କିନ୍ତୁ ଅଥଚ ଯେଉଁ ଯାହା ନାଁରେ ସେମାନେ ଅଭିଯୋଗ କରିଛନ୍ତି ସେ ଅଭିଯୁକ୍ତକୁ କାହିଁକି ଏପର୍ଯ୍ୟନ୍ତ କାଠଗଡ଼ାକୁ ଅଣାଯାଉ ନାହିଁ, ତାକୁ କାହିଁକି ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଖୋଜିକି ତାଙ୍କ ପାଖକୁ ଆଣୁନାହିଁ, ତାଙ୍କୁ କାହିଁକି ପ୍ରତିଦିନ ତାଙ୍କ ଉପରେ କାହିଁକି ପଚରା ଯାଉନାହିଁ, ତାଙ୍କୁ କିଛି କରାଯାଉ ନାହିଁ, କାହିଁକି ଏ ପ୍ରକାର ବ୍ୟବସ୍ଥା କରାଯାଉଛି? ଯିଏ ଅଭିଯୋଗ ଆଣିବ ତାହେଲେ ଏଇଠି ବର୍ତ୍ତମାନ ସାରା ଓଡ଼ିଶା ଭିତରେ ଗୋଟେ ପ୍ରଶ୍ନ ଆସୁଥିବ, ମୁଁ ନୁହେଁ ସାରା ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଯଦି କାଲି ଆମେ ଅଭିଯୋଗଟେ ନେଇକି ଯିବୁ ହୁଏତ ଆମ ଉପରେ ବି ଏଭଳି ନିର୍ଯାତନା ହବ। ଯେଉଁମାନେ ଅଭିଯୋଗ ନେବେ ସେମାନଙ୍କ ପାଖରେ ଦେଖନ୍ତୁ ବିଗତ ଦିନରେ ଆପଣ ଯୋଉ ରାମପୁରରେ ଦେଖେଇଛନ୍ତି ଯେତେବେଳେ ମହିଳାଟି ସେମିତି ନେଇକି ଯାଇଛି ଏଫଆଇଆର୍ଟେ, ସେଠି ତାକୁ ସରପଞ୍ଚ ବାବୁ ଯାଇକି ତାକୁ ମାରିଛନ୍ତି, ସେଇଠି ପୋଲିସ ଡିପାର୍ଟମେଣ୍ଟ ଭିତରେ ସେଠି ପୋଲିସ ଡିପାର୍ଟମେଣ୍ଟ ନିରବ ସାଧିଛି। ତା ମାନେ ଏଠୁ ସ୍ପଷ୍ଟ ଭାବରେ ଆମେ ବାରି ହଉଛି ବାସ୍ନା ପାଉଛୁ ଯେ ଯେଉଁମାନେ ଅଭିଯୋଗ ନେଇକି ଯିବେ ସେମାନଙ୍କ ଉପରେ ଆଗରେ ଅକଥନୀୟ ଅତ୍ୟାଚାର କରାଯିବ, ଅଭିଯୋଗ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଖୋଲେଆମ ଛାଡ଼ି ଦିଆଯିବ, କାହିଁକି ନା ସେମାନେ ହଉଛନ୍ତି ବଡ଼ ପଦବୀରେ ଥିବା ଲୋକଙ୍କର ବାହୁ ଛାୟା ତଳେ ରହିଛନ୍ତି, ଛତ୍ରତାୟ ତଳେ ରହିଛନ୍ତି। ବିଜେଡି ସରକାର ଗୋଟେ ଏମିତି ଭାବରେ କରିଦେଇ ଗୋଟେ ଖୋଲମଖୋଲ ରାବଣ ରାଜ୍ୟଟେ ତିଆରି କରିଛି ଯୋଉଥିରେ କି ମହିଳାଙ୍କ ପାଇଁ ନ୍ୟାୟ ନାହିଁ, ବେଟି ବଚାଓ ବେଟି ପଢ଼ାଓ, ମହିଳାକୁ ସମ୍ମାନ, ମୋ ପରିବାର ମୋ ଯୋଜନା, ଏଠି 5T ପୋଲିସ ଡିପାର୍ଟମେଣ୍ଟ ସ୍ୱଚ୍ଛତା, ଏସବୁ ଉପରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏସବୁ ଗୋଟେ ଗୋଟେ ପ୍ରଶ୍ନବାଚୀ। ଆରେ ଏତେ ସବୁ ଯୋଜନା ଏତେ ସବୁ କରାଯାଉଛି, ବେଟି ବଚାଓ ବେଟି ପଢ଼ାଓ, ଏ ନାରା ଗଲା କୁଆଡ଼େ? ବର୍ତ୍ତମାନ ମାଆକୁ ସମ୍ମାନ ଗଲା କୁଆଡ଼େ?